ବୁଦିନ ଆସୁଛି, କାଳିଆ ମତେ ଆଣୁଛି, ଦର୍ଶନ ଦେଉଛି, ଆଉ ସବୁ ବୁଝୁଛି ମୋର, ଆଉ କ'ଣ କହିବି? କୋଉ ଦିନ ଯଦି ବନ୍ଦ ହେଇଯାଏ ଆସିବା? ନା, ସବୁଦିନ ଆସୁଛି, ଏମିତି କେବେ ହେଇନାହିଁ। ନା, କେତେ ବର୍ଷ ହେଲାଣି ଆସିଲେ? 50 ବର୍ଷ ହେଲାଣି। ଦିନ କେମିତି କଟେ କାଳିଆକୁ ଦେଖିଲେ? ଦିନ ଭଲରେ ଭଲରେ କଟିଯାଉଛି, ଯେଉଁଦିନ ସବୁବେଳେ ବୈକୁଣ୍ଠରେ ଫୁଲ ତୋଳୁଛି, ସବୁଦିନ ଫୁଲ ତୋଳୁଛି, ସବୁଦିନ ଆସୁଛି, ବର୍ଷା ଖରା ସବୁଦିନ ସେ ମୋତେ ଆଣୁଛି, ଆଉ କ'ଣ କରିବି? ସବୁବେଳେ ଖରା ବର୍ଷା ସବୁଦିନ ଆଣୁଛି। ଜଗାକୁ କେତେ ଭଲ ପାଆନ୍ତି? ଜଗାକୁ ମୁଁ ସବୁବେଳେ ଭଲ ପାଉଛି, ସବୁବେଳେ ନିଶ୍ଚିତ। ଯାଆନ୍ତୁ, ଆମେ ଦେଖୁଛନ୍ତି ଇଏ ଦୃଶ୍ୟ, ଯେଉଁ କଥା ମୁଁ କହୁଥିଲି, ଗୋଟେ ଦୌଡ଼ ପ୍ରତିଯୋଗିତା ହୁଏ, କେବେ ଭକ୍ତର ତ ମନ ମାନେନି, କାରଣ କେତେ ଶୀଘ୍ର ସେମାନେ ଟିକେ ପଳେଇବେ, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଇଏ ତମାମ ଦୃଶ୍ୟ ଦେଖୁଛନ୍ତି, ଇଏ କେବଳ ଶ୍ରୀମନ୍ଦିରର ଦୃଶ୍ୟ, ଇଏ କେବଳ ଶ୍ରୀକ୍ଷେତ୍ରର ଦୃଶ୍ୟ, ପୁରାପୁରି ପେଲେଟ ହେଲା। ବାରମ୍ବାର କିନ୍ତୁ ସୁରକ୍ଷା କର୍ମୀଙ୍କ ଦ୍ୱାରା ବାରମ୍ବାର ସେମାନଙ୍କୁ ନିବେଦନ କରାଯାଏ ଯେ ଆପଣ ଆରାମସେ ଯାଆନ୍ତୁ, ଦୌଡ଼ନ୍ତୁ ନାହିଁ, କାରଣ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି, ପ୍ରବଳ ଗହଳିରେ ପଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଇଏ ଦୃଶ୍ୟ ଦେଖୁଛନ୍ତି ଭକ୍ତଙ୍କ ଭିଡ଼, ଯେଉଁଭଳି ଭାବରେ ସୂଚନା ଦିଏ, ପାଖାପାଖି ପ୍ରଥମ ପର୍ଯ୍ୟାୟ ଦର୍ଶନଟା 20,000-30,000 ଭକ୍ତ ଶ୍ରଦ୍ଧାଳୁମାନେ କରନ୍ତି। ଇଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, କେମିତି ଟିକେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେବେ, କାରଣ ଅରୁଣ ସ୍ତମ୍ଭ ଚାରିପଟେ ବ୍ୟାରିକେଡ଼ ପଡ଼ିଛି, ତଥାପି ହାତ ବଢ଼େଇ ଟିକେ ସ୍ପର୍ଶ ଅରୁଣ ସ୍ତମ୍ଭକୁ କରିଦିଅନ୍ତି ଏବଂ ତାପରେ ଶ୍ରୀମନ୍ଦିର ଧାଆନ୍ତି। ଆପଣଙ୍କୁ ଟିକେ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ସୁରକ୍ଷା କର୍ମୀମାନେ ବ୍ୟାପକ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ଏବଂ ଯେହେତୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ଇଏ ଅସମ୍ଭାଳ ଭିଡ଼, କାରଣ ଆପଣ ଦେଖୁଛନ୍ତି ଇଏ ଅସମ୍ଭାଳ ଭିଡ଼, ଇଏ ମହାପ୍ରଭୁଙ୍କ ପାଇଁ ସେତିକି ସମର୍ପଣ ମନୋଭାବ ନେଇକି ଆସିଛନ୍ତି, ମହାପ୍ରଭୁଙ୍କ ପାଇଁ ସେ ଭକ୍ତି, ମହାପ୍ରଭୁଙ୍କ ପାଇଁ ସେ ଭାବ ସେମାନଙ୍କୁ ଶ୍ରୀକ୍ଷେତ୍ରକୁ ଟାଣି ଆଣିଛି। କାରଣ ସକାଳୁ ସକାଳୁ ଶୀତ ଦିନେ ନିତ୍ୟକର୍ମ ସାରି ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଲମ୍ବା ଲାଇନ୍ରେ ମଧ୍ୟ ପାଖାପାଖି 2-3 ଘଣ୍ଟା ଠିଆ ହେବା, ଇଏ ସମ୍ଭବପର ନୁହଁ ଅନେକ ଭକ୍ତଙ୍କ ପାଇଁ, କିନ୍ତୁ ଏସବୁ ଭିତରେ ରହିଥାଏ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ଇଚ୍ଛା, ମହାପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ନେବାକୁ ଇଚ୍ଛା, ଏବଂ ବିଶେଷ କରି ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଇଚ୍ଛା। କାରଣ ଆପଣଙ୍କୁ ଯେଉଁଭଳି ଭାବରେ ମୁଁ କହୁଥାଏ ଯେ ଅନେକ ଭକ୍ତ ରହିଛନ୍ତି ଯେଉଁମାନଙ୍କ ପାଇଁ ଏଇ ମଙ୍ଗଳ ଆଳତୀ ପ୍ରଥମ ଅନୁଭୂତି ହେବ, ଏବଂ ନିଶ୍ଚିତ ଭାବରେ ସେମାନେ ଯେଉଁମାନଙ୍କ ପାଇଁ ଏହା ପ୍ରଥମ ଅନୁଭୂତି ହେବ, ଆଶା କରୁଛୁ ସେମାନେ ଅତି ସୁନ୍ଦର ଅନୁଭୂତି ନେଇକି ଯିବେ। କାରଣ ମଙ୍ଗଳ ଆଳତୀ ଦର୍ଶନ କରିବା ଜଗତର ମଙ୍ଗଳ ପାଇଁ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପର୍ଯ୍ୟାୟରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଗଲା, କିନ୍ତୁ ଅରୁଣ ସ୍ତମ୍ଭକୁ ପ୍ରଥମେ ଟିକେ ସ୍ପର୍ଶ ମଧ୍ୟ କରିଦିଅନ୍ତି। ଏବଂ ଇଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ, ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଆମର ପ୍ରୟାସ ଜାରି ରହିଥାଏ ଆପଣଙ୍କୁ ଏହି ଦୃଶ୍ୟ ଟିକେ ଦେଖାଇବାକୁ, ଏବଂ ତା ସହିତ ପତିତ ପାବନଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେବ ପୂଜାପଣ୍ଡା ସାମନ୍ତ ଆସିବା କ୍ଷଣି ହିଁ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି ଅନେକ ସଂଖ୍ୟାରେ ଭକ୍ତ, ପୁରାପୁରି ଶ୍ରୀମନ୍ଦିର ସିଂହଦ୍ୱାର ଭକ୍ତମୟ ପରିବେଶରେ ଖେଳିଯାଇଛି, ସମ୍ପୂର୍ଣ୍ଣ ରୂପେ ଜୟ ଜଗନ୍ନାଥ ଏବଂ ହୁଳହୁଳି ଧ୍ୱନିରେ ବା ଜୟ ଜଗନ୍ନାଥ ଧ୍ୱନିରେ ସମ୍ପୂର୍ଣ୍ଣ ସିଂହଦ୍ୱାର ପ୍ରକମ୍ପିତ ହେଉଛି। ଭକ୍ତ ଶ୍ରଦ୍ଧାଳୁମାନେ ଭାବବେଗର ସହିତ ଯାଉଛନ୍ତି, ଭାବର ସହିତ ଯାଉଛନ୍ତି କାଳିଆ ଠାକୁରଙ୍କୁ ଟିକେ ରତ୍ନ ସିଂହାସନରେ ଦେଖିବେ, ମହାପ୍ରଭୁଙ୍କୁ ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀକୁ ଦର୍ଶନ କରିବେ, ନିଜର ମନସ୍କାମନା ପୂରଣ କରିବେ, ମନବାଞ୍ଛା ପୂରଣ କରିବେ, ମହାପ୍ରଭୁଙ୍କ ଆଗରେ ତମାମ ଗୁହାରୀ ଜଣେଇବେ, ଏବଂ କିଭଳି ଭାବରେ ପରିବାରର ମଙ୍ଗଳ ହୋଇପାରିବ, ପିଲାଛୁଆଙ୍କର ମଙ୍ଗଳ ହୋଇପାରିବ, ଏବଂ ବିଶେଷ କରି ବିଶ୍ୱର ମଙ୍ଗଳ ହୋଇପାରିବ ସେ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିବେ।